ଗତକାଲି ରାତିରେ ଯେତେବେଳେ ଚନ୍ଦନ ଆଲିଆସ ବିଷ୍ଣୁ ଜେନା ଯେଉଁ ହାଇୱେ ରବରି ପାଇଁ ଅପେକ୍ଷା କରିଥିଲା ବା ପୁରାପୁରି ସଜାଗ ହୋଇ ରହିଥିଲା, ସେ ସମୟରେ ବାସିଳିସାହି ଥାନା ପୋଲିସ ପାଟ୍ରୋଲିଂ କରୁଥିଲା ଏବଂ ପାଟ୍ରୋଲିଂକୁ ଦେଖି କେଉଁଠି ନା ମୋଟର ସାଇକେଲରେ ମାନେ ପଳାୟନ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା ଚନ୍ଦନ ଆଲିଆସ ବିଷ୍ଣୁ ଜେନା ଏବଂ ତାଙ୍କ ସହଯୋଗୀମାନେ, ସେଠି ଚେସ୍ କରିଥିଲା ବାସିଳିସାହି ଥାନା ପୋଲିସ। ମାନେ ୟା ଅର୍ଥ ବାସିଳିସାହି ଥାନା ପୋଲିସ ଯେତେବେଳେ ପାଟ୍ରୋଲିଂ କରୁଥିଲା, ସେ ସମୟରେ କେଉଁଠି ନା କେଉଁଠି କିଛି ସୁରାଗ ପାଇଥିଲେ ବା ପାଟ୍ରୋଲିଂ କରୁଥିବା ସମୟରେ ଗୋଟେ ଭୟ ସୃଷ୍ଟି ହେଇଥିଲା ଏବଂ ଭୟରେ ପଳାୟନ କରିବା ପାଇଁ ଚନ୍ଦନ ଚେଷ୍ଟା କରୁଥିଲା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ବାସିଳିସାହି ଥାନା ପୋଲିସର ଆଇଆଇସି ଅବିନାଶ ରାଉତ ତାକୁ ଚେସ୍ କରିଥିଲେ, କେଉଁଠି ନା କେଉଁଠି ସିଏ ଗୁଳି ଚଳାଇଥିଲା, ଯାହାକି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ସେ ଗୁଳି ଚଳାଇଥିଲା ଏବଂ ପାଲଟା ଗୁଳି ଯେତେବେଳେ ପୋଲିସ ପକ୍ଷରୁ କରାଯାଇଥିଲା, ତା ଆଣ୍ଠୁରେ ବାଜିଥିଲା ଏବଂ ସେଇ ଜାଗାରେ ହିଁ ପଡ଼ିଯାଇଥିଲା ଚନ୍ଦନ। ତାଙ୍କ ସହଯୋଗୀମାନେ କେଉଁଠି ନା କେଉଁଠି ପଳାଇବା ପାଇଁ ମାନେ ସଫଳତା ପାଇଥିଲେ ଏବଂ ଚନ୍ଦନକୁ ପୁରୀ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା, ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ଯେହେତୁ ଆବଶ୍ୟକତା ହେଲା, ଅର୍ଥ ଏପର୍ଯ୍ୟନ୍ତ ପୋଲିସ କହିନାହିଁ ତା ଆଣ୍ଠୁ ଭିତରେ ଯୋଉ ଜାଗାରେ ଗୁଳି ରହିଯାଇଛି କି। ତେଣୁ ତାକୁ କଟକ ସ୍ଥାନାନ୍ତରିତ କରାଗଲା। ଏବଂ ବଡ଼ କଥା ହଉଛି ମୁକେଶ, କୋଉଠୁ ଆସୁଛି ବନ୍ଧୁକ? ପୁରୀ ଏକ ପର୍ଯ୍ୟଟନ ସହର, ଆଧ୍ୟାତ୍ମିକ ସହର, ଅପରାଧୀଙ୍କ ପାଖକୁ ଆସୁଛି କେମିତି ବନ୍ଧୁକ? ବନ୍ଧୁକ ସେ ଅପରାଧୀଙ୍କ ପାଖରେ ଅଛି ବୋଲି ସେମାନେ ଆକ୍ରମଣ କଲେ। ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛାଇ ନାହାନ୍ତି, ଯାହା ପୋଲିସ ତରଫରୁ କୁହାଯାଉଛି। ତେଣୁ ଏଠି ବଡ଼ କଥା ହଉଛି, ପୁରୀ ଅପରାଧୀଙ୍କ ନିକଟକୁ ବନ୍ଧୁକ କେମିତି ଆସୁଛି? ଅନେକ ସମୟରେ ମଧ୍ୟ ବୋମାମାଡ଼ ଘଟଣା ଘଟୁଛି। ବୋମା କୋଉଠୁ ଆସୁଛି? ଯେ ପର୍ଯ୍ୟନ୍ତ ପୁରୀ ପୋଲିସ ଏହା ଉପରେ ସଫଳତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଘଟଣା ଘଟିବ ବା ବାଧ୍ୟ ହେବ ପୋଲିସ ଏନକାଉଣ୍ଟର କରିବା ପାଇଁ। ତେଣୁ ଯେତେବେଳେ ଅପରେସନ ଚକ୍ର ଚାଲିଛି, ଚକ୍ରକୁ ଯଦି ବା ଏକ ସଫଳତା ମିଳିଛି, କିନ୍ତୁ ଯେ ପର୍ଯ୍ୟନ୍ତ ପୁରୀ ପୋଲିସ ମାନେ ଅପରାଧୀଙ୍କ ନିକଟରେ ପହଞ୍ଚୁଥିବା ବନ୍ଧୁକକୁ ଅଟକାଇ ପାରିନି, ସେ ପର୍ଯ୍ୟନ୍ତ ଏଇଭଳି ଅପରାଧ ଘଟି।